ଷ୍ଟେଜ୍ ରେ ଧୋନିଙ୍କ ପାଦ ଛୁଇଁଲେ ଅରିଜିତ ସିଂ ଭାବ ବିହୁଳ ହେଲେ କ୍ରିକେଟ ପ୍ରେମୀ। ସୋସିଆଲ ମିଡିଆରେ ଭାଇରାଲ ହେଲା ଫଟୋ। ଗତକାଲି ଆଇପିଏଲ୍ର ଉଦ୍ଘାଟନୀ ମ୍ୟାଚ୍ ଅହମ୍ମଦାବାଦର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା। ଏହି ଉଦ୍ଘାଟନୀ ମ୍ୟାଚ୍ର ସନ୍ଧ୍ୟାକୁ ରଙ୍ଗାରଙ୍ଗ କରିବା ପାଇଁ ଯୋଗ ଦେଇଥିଲେ ବଲିଉଡ୍ ଲୋକପ୍ରିୟ ଗାୟକ ଅରିଜିତ ସିଂ, ସାଉଥ୍ ଅଭିନେତ୍ରୀ ତମନ୍ନା ଭାଟିଆ ଏବଂ ରଶ୍ମିକା ମନ୍ଦନା। ଏହି କାର୍ଯ୍ୟକ୍ରମ ସରିବା ପରେ ଗୁଜରାଟ ଏବଂ ଚେନ୍ନାଇର କ୍ୟାପ୍ଟେନ୍ ଷ୍ଟେଜ୍ ଉପରକୁ ଆସିଥିଲେ କିଛି ଫଟୋ ଉଠାଇବା ପାଇଁ। ଏହି ସମୟରେ ଏକ ବିଶେଷ ମୁହୂର୍ତ୍ତ କ୍ରିକେଟ୍ ପ୍ରେମୀଙ୍କ ହୃଦୟ ଛୁଇଁଥିଲା। ଯେତେବେଳେ ଧୋନି ଷ୍ଟେଜ୍ ଉପରକୁ ଯାଇଥିଲେ ସେତେବେଳେ ଅରିଜିତ ସିଂ ତାଙ୍କ ପାଦ ଛୁଇଁଥିଲେ। ଏହି ମୁହୂର୍ତ୍ତ ଲାଇଭ୍ ଦେଖୁଥିବା ଅନେକ କ୍ରିକେଟ୍ ପ୍ରେମୀଙ୍କ ହୃଦୟ ଜିତିଥିଲା। ସେମାନେ ଏକଦମ ଭାବବିହୁଳ ହୋଇପଡ଼ିଥିଲେ। ସାଙ୍ଗେ ସାଙ୍ଗେ ସୋସିଆଲ ମିଡିଆରେ ଫଟୋ ଛାଇ ଯାଇଥିଲା। ଅନେକ ଜଣ ଲେଖିଥିଲେ ଗାୟକ ଜଗତର ମହାନାୟକ କ୍ରିକେଟ୍ ଜଗତର ମହାନାୟକଙ୍କ ପାଦ ଛୁଇଁଥିଲେ। ଏହି ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସୂଚନା ମୁତାବକ ଗତକାଲି ଆରମ୍ଭ ହୋଇଥିବା ଆଇପିଏଲ୍ ଉଦ୍ଘାଟନୀ ମ୍ୟାଚ୍ରେ ଚେନ୍ନାଇକୁ 5 ୱିକେଟ୍ରେ ହରାଇଛି ଗୁଜରାଟ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।